नमस्कार फ्रेंड्स, जय जगन्नाथ। मुझ सत्य स्वागत करती आपन रॉयल सदर एक नुआ एपिसोड पुणी थे आँचे carbazaar.com कार बजार सेकेंड स्टॉक कार्ड आँचे डिटेल्स जानवा कौन कौन गाड़ी अच्छी आपको इनफर्मेशन दबा आम स्तर रघु भाई। भाई नमस्कार। भाई कमी अच्छ भाई? बहुत बढ़िया बहुत बढ़िया। ये स्टॉक रे भाई कौन कौन सब गाड़ी देखिए? ये गाड़ी हमें ऑल्टो देखा, डिजायर देखा, फॉर्च्यूनर देखा, आई10 देखा, नियस देखा, बहुत सारा गाड़ी अच्छा। बहुत सारा गाड़ी अच्छा। अच्छा भाई लोकेशन डी शेयर कर दो। आपनकर सत्य विहार जानते पलाशुणी पर भुवनेश्वर जब आसुँच भुवनेश्वर साइड रू सत्य विहार छक NH करे अच्छी अफिस् से ही लाइन में टिके आसीजे फास्ट शोरूम जोटी अच्छे टिके 50-100 मीटर आम सेकेंड स्टॉक अच्छे। अच्छा से फास्ट स्टॉक भी आप आसगले आप पाखे 50-60 मीटर डिस्टेंस आ आसिक देखिपर बहुत बढ़िया बढ़िया डील तास्त मुझे नंबर भी देखिए आप कल करके आसिक पहुँचा और देखो गाड़ी डील सब निहती भाव में जानपर स्टार्ट करेंगे। फ्रेंड्स प्रथम डील टी आप रोज रेड कलर अल्टो रोज भाई कौन रोज डील ये आप 2017 मॉडल आपको धोनी सिग्नेचर मॉडलटा। अच्छा आप फास्ट ओनर गाड़ी रोज गाड़ी कॉस्टिंग आपको 2,75,000 आसो सर। 2,75,000 कौ इयर 2017 अच्छा भाई नेगोशिएशन हम आज्ञा आज्ञा। अच्छा डिजायर कौन रहा डील ये 2022 रो सर गाड़ी पूरा लेटेस्ट ईयर लेटेस्ट हाँ VXI मॉडल रो पेट्रोल रो पूरा फुल्ली प्राइवेट गाड़ी 37,000 खंडे रनिंग करती गाड़ी गाड़ी आपको यहाँ कॉस्टिंग आसी 6,75,000 VXI मॉडल VXI मॉडल 22 रो कितने चलती भाई 37,000 फास्ट रन गाड़ी आज्ञा सर। यहाँ पर भाई फंडिंग कितने हो? फंडिंग 6,00,000 हो कितने रहा डाउन पेमेंट रहा 75,000 बढ़िया माइलेज छोटो गाड़ी में 20-18 पाखा 18-20 जा आगे सेफ्टी रेटिंग भी रहउछ अपन से देखबे सबतो बढ़िया। अच्छा ग्रैंड आइटन भी रख देखे पे कोन डील्स रेबर एटा ग्रैंड आइटन आपन ऑटोमेटिक सर रहइबो। अच्छा ऑटोमेटिक रे गाड़ी रहइबो स्टारडस्ट कलर रे गाड़ी रहइबो 2017 मॉडल गाड़ी रहइबो ऑटोमेटिक रे। अच्छा प्राइस कते रहइबो 4,75,000 सर रहइबो। अच्छा 4,75,000 आगे आगे। अच्छा ये रहइबो आपन को डिजायर रोड रहइबो कोन डील्स रहइबो एटा आपन 2018 डीजल जोटे मोस्ट डिमांडेबल गाड़ी रहउछ आपन डीजल रे रहइबो आपण व्हाइट कलर रे गाड़ी रहइबो गाड़ी कॉस्ट आपन को आसी जइबो 6,70,000 डीजल VDI मॉडल। अच्छा ये गाड़ी तो बहुत डिमांड हो 6,70,000 माइलेज भी 24-25 माइलेज रहउछ। अच्छा निसान नो माइक्रा देखे मिल जो कर डीलर एटा निसान माइक्रा 2011 नो मॉडल आज्ञा फास्ट ओनर रे गाड़ी होछि जेन्युइन रनिंग करछि 70-72,000 आपण आर प्राइस रहइबो 75,000 गाड़ी आपको प्राइस आप 15,50,000 आसो प्राइस गाड़ी वेल कंडीशन अच्छे बहुत बढ़िया अच्छे आसतु देखते गाड़ी चल प्राइस 15,50,000 2015 2015 गाड़ी 4x4
4x4 ଆଉ ଅଟୋମେଟିକ ଅଟୋମେଟିକ ମାନେ ଆପଣଙ୍କୁ ପୁରା ଯାହା ରିକ୍ୱାର୍ଡ ଦରକାର ଫର୍ଚୁନର ଉପରେ ମିଳିଯିବ କିଏ ରହିବ ଆପଣଙ୍କୁ ରେନୋଲ୍ଟର ଡ୍ରାଇଭର କ'ଣ ଡିଟେଲ୍ସ ରହିବ ଏଇଟା 2022 ର ମଡ଼େଲ ଆପଣଙ୍କର ଭେରିଏଣ୍ଟ ଆପଣ ଆସିଯାଉଛି ଏଇଟା RX3 ମଡ଼େଲ ଆ ପରେ ଆଉ ଗୋଟେ RX0 ଆସୁଛି ଏଇଟା ସେକେଣ୍ଡ ଟପ୍ ମଡ଼େଲଟା 1000 CC ର ଗାଡ଼ି ଆର୍ ମାଇଲେଜ୍ 7 ସିଟର ମାଇଲେଜ୍ ବି ଭଲ 18-20 ମାଇଲେଜ୍ ରହୁଛି କଷ୍ଟିଙ୍ଗ ଆପଣଙ୍କୁ ଆସିଯିବ 680 680 ଆଜ୍ଞା ସାର୍ ଏହାର ତ ମାଇଲେଜ୍ ବଢ଼ିଆ ଆସିବ ବହୁତ ବଢ଼ିଆ ମାଇଲେଜ୍ ଆଚ୍ଛା ହଣ୍ଡା ସିଟି ଗୋଟେ ଦେଖିବାକୁ ମିଳିଯିବ ସନରୁଫ୍ ମଡ଼େଲ ସରି ହଣ୍ଡା ସିଭିକ୍ ଆପଣଙ୍କୁ ଗୋଟେ ଦେଖିବାକୁ ମିଳିଯିବ କ'ଣ ଡିଟେଲ୍ସ ହେବ ଏଇଟା 2019 ର ମଡ଼େଲ ସାର୍ ରହିବ ସିଭିକ୍ର ପୁରା ଟପ୍ ଏଣ୍ଡ ମଡ଼େଲ ସ୍ପୋର୍ଟସ୍ କାର୍ ଟାଇପ୍ର କାଉଣ୍ଟିଂ ଯାଏ ଆର ପ୍ରିମିୟମ୍ କ୍ଲାସ୍ର ଗାଡ଼ି ପ୍ରିମିୟମ୍ କ୍ଲାସ୍ର ଗାଡ଼ି ଆର କଷ୍ଟିଙ୍ଗ ଆପଣଙ୍କୁ ଆସିଯିବ 1450 1450 ନେଗୋସିଏସନ୍ ହେଇଯିବ ଏଥିରେ ଫିଚର୍ସ ତ ଭାଇ ଲୋଡେଡ୍ ଥିବ ପୁରା ଲୋଡେଡ୍ ସାର୍ ଅଟୋମେଟିକ୍ରେ ରହିବ ଲୋଡେଡ୍ ଅଛି ତାପରେ ଟାୟାର ଗୋଟେ ଟିକେ ୱିକ୍ ଥିଲା ମାନେ 40,000 ରନିଂ କରୁଛି ଗାଡ଼ିରେ ତ ଗାଡ଼ି ଗୋଟେ 60-65,000 ଟାୟାର ଚେଞ୍ଜ କରେ ଯେହେତୁ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଟାୟାରଟା ଟିକେ ଯଦି ଭଲ ନ ଲାଗେ ବୋଲେ ତ ଚାରିଟା ଯାକ ଟାୟାର ଆମେ ଚେଞ୍ଜ କରିଦେଇଛୁ ପୁରା ନୂଆ ବ୍ରାଣ୍ଡ ନ୍ୟୁ ଚାରିଟା ଯାକ ଇଏ ଭାଇ ଫିଚର୍ସ ତ ଲୋଡେଡ୍ ରହିବ ପୁରା ଲୋଡେଡ୍ ସାର୍ ରହିବ ଆଚ୍ଛା ଇଏ ହଣ୍ଡା ସିଟି ଆପଣ ଦେଖିବାକୁ ମିଳିଯିବ ହ୍ୱାଇଟ୍ କଲର୍ରେ କ'ଣ ଡିଲ୍ସ ରହିବ ଏଇଟା ହଣ୍ଡା ସିଟି ଆପଣଙ୍କର 2017 ର ମଡ଼େଲ ସାର୍ ଆଚ୍ଛା ଡିଜେଲ୍ରେ ରହିବ ଓକେ ଡିଜେଲ୍ରେ ଆପଣ 23-24 ମାଇଲେଜ୍ ହ୍ୱାଇଟ୍ କଲର୍ର ଗାଡ଼ି ଆପଣଙ୍କୁ ନେଇକି ଡୁଆଲ୍ ପ୍ରପୋଜ୍ ବି ଆପଣ ୟୁଜ୍ କରିପାରିବେ ଗାଡ଼ି ଆପଣଙ୍କୁ କଷ୍ଟ ଆସିଯିବ 790,000 ଡିଜେଲ୍ ଭି ମଡ଼େଲ୍ ସାର୍ ସେକେଣ୍ଡ ଟପ୍ଟା ଡିଜେଲ୍ ଆପଣ ଦେଖିବାକୁ ମିଳିଯିବ ଆସି ଦେଖିପାରିବେ ଆଜ୍ଞା carbajaj.com ଇଏ ରହିବ ଆପଣ ଗୋଟେ ନିୟସ୍ ରହିବ ନିୟସ୍ ତ ବହୁତ ଡିମାଣ୍ଡ ଏଇ କଲର୍ ଡିମାଣ୍ଡରେ କ'ଣ ରହିବ ଡିଲର୍ ଏଇଟା ନିୟସ୍ ଆପଣଙ୍କ 2021 ସାର୍ ମଡ଼େଲ୍ ରହିବ ଆଚ୍ଛା ସ୍ପୋର୍ଟସ୍ ମଡ଼େଲ୍ ରହିବ ଗାଡ଼ି କଷ୍ଟ ଆପଣଙ୍କୁ ଆସିଯିବ 675,000 ଆଚ୍ଛା ଏଥିରେ ଭାଇ କ'ଣ ଟପ୍ ଏଣ୍ଡ ମଡ଼େଲ୍ ନା କ'ଣ ସ୍ପୋର୍ଟସ୍ ଟପ୍ ଏଣ୍ଡ ମଡ଼େଲ୍ ଟାଇପ୍ର ଆପଣଙ୍କ ସେକେଣ୍ଡ ଟପ୍ ତା ପରେ ଗୋଟେ ଆସ୍ତା ଅଛି ବଟ୍ ଆପଣଙ୍କର ସବୁ ଜିନିଷ ଆଲୋଏଲ୍ ଫାଲୋଏଲ୍ ସବୁ ଏୟାର ବ୍ୟାଗ୍ ସବୁ ଜିନିଷ କେତେ ପ୍ରାଇସ୍ ରହିଲା 675,000 ଆଚ୍ଛା ଇଏ ରହିବ ଆପଣଙ୍କୁ ୱାଗନର୍ କ'ଣ ରହିବ ୱାଗନର୍ VX5 2020 ର ମଡ଼େଲ୍ ରହିବ ସାର୍ ଗାଡ଼ି ଆପଣଙ୍କୁ ଏଇଟା ଆସିଯିବ ଆପଣଙ୍କୁ 545,000 ୱାଗନର୍ VX5 ଆଜ୍ଞା ୱାଗନର୍ VX5 ଆଚ୍ଛା ରନିଂ ରନିଂ ସେଇ ଆପଣଙ୍କୁ ସେଇ 35-40 ଭିତରେ ରନିଂ ଇଏ 1200 ରହୁଛି 1200 CC ଆଚ୍ଛା ଇଏ ରହିବ ବୋଲେରୋ କ'ଣ ରହିବ ଡିଲ୍ ବୋଲେରୋ ଏଇଟା 2018 ର ମଡ଼େଲ୍ ସାର୍ SLE ମଡ଼େଲ୍ଟା ରହୁଛି ଆପଣଙ୍କର ଏଇଟା ଏମହକ୍ ଇଞ୍ଜିନ୍ରେ ରହିବ ଗାଡ଼ି ଆପଣଙ୍କ କଷ୍ଟ ଆସିଯିବ 650,000 7 ସିଟର ଅରିଜିନାଲିଟି ଅଛି ଆପଣ ଗାଡ଼ି ଦେଖିପାରୁଛନ୍ତି ବୋଲେ ବହୁତ ଡିମାଣ୍ଡ ବି ଗାଡ଼ି ସିଆଜ ଉପରେ କ'ଣ ରହିବ ଡିଲ୍ ଏଇଟା 2018 ଡିଜେଲ୍ ମଡ଼େଲ୍ ସାର୍ VDI ମଡ଼େଲ୍ ଏଇଟା ଆପଣଙ୍କ କଷ୍ଟିଙ୍ଗ ଆସିଯିବ 650,000 ଆର ତ ମାଇଲେଜ୍ ବଢ଼ିଆ ରହିବ ବଢ଼ିଆ 23-24 ମାଇଲେଜ୍ ଓନର୍ସିପ୍ ଫାଷ୍ଟ ରନିଂ କେତେ କରୁଛି ରନିଂ ସେଇ ଆପଣଙ୍କର 65,000 ଭିତରେ ଆଚ୍ଛା ଇଏ ଗୋଟେ ହଣ୍ଡା ଆମେଜ୍ ଦେଖିବାକୁ ମିଳିଯିବ କ'ଣ ରହିବ ଡିଲ୍ ଏଇଟା ହଣ୍ଡା ଆମେଜ୍ର ଟପ୍ ଏଣ୍ଡ ମଡ଼େଲ୍ ସାର୍ ଆଜ୍ଞା ଗାଡ଼ି ରହିବ ID Tech ରହିବ ଗାଡ଼ି ଗାଡ଼ି ଦେଖୁଛନ୍ତି ଆପଣ ଆଲୋ ହିଲ୍ ଫାଲୋ ହିଲ୍ ସବୁ ଜିନିଷ ଅଛି ଫାଷ୍ଟ ଓନର୍ରେ ଗାଡ଼ି ରହିବ ଗାଡ଼ି କଷ୍ଟ ଆପଣଙ୍କୁ 430,000 ସାର୍ ରହିବ ଆଚ୍ଛା ଇଏ ପେଟ୍ରୋଲ୍ ନା ଡିଜେଲ୍ କହିଲେ ଡିଜେଲ୍ ଡିଜେଲ୍ ଏଇ ଗାଡ଼ି ତ ଲୋକ ଭଡ଼ା ପାଇଁ ଖୋଜୁଛନ୍ତି ଆଉ କାହିଁକି ନା ଯେହେତୁ ଆପଣ ଜାଣିଛନ୍ତି କମ୍ପିଟିସନ୍ ଅଛି ଆପଣଙ୍କର ଡିଜାୟାର ସହିତ ଆମେଜ୍ ଡିଜାୟାର ଏକ୍ସଏନ୍ ସହିତ କମର୍ସିଆଲ କମ୍ପିଟିସନ୍ ବହୁତ ଡିମାଣ୍ଡ ଆଚ୍ଛା ଏଇ ଗ୍ରାଣ୍ଡ ଆଇଟେନ୍ ଉପରେ କ'ଣ ରହିବ ଗ୍ରାଣ୍ଡ ଆଇଟେନ୍ ଏଇଟା 2019 ର ମଡ଼େଲ୍ ସାର୍ ରହିବ 18 ଡିସେମ୍ବରର ଗାଡ଼ି ଆପଣଙ୍କୁ ଏଇଟା ଆପଣ ଆସ୍ତା ମଡ଼େଲ୍ରେ ରହିବ ପୁରା ଟପ୍ ଏଣ୍ଡ ମଡ଼େଲ୍ରେ ରହିବ ଫୁଲି ଲୋଡେଡ୍ ଗାଡ଼ି ରହିବ ଆର କଷ୍ଟିଙ୍ଗ ଆପଣଙ୍କୁ ଆସିଯିବ 495,000 କେତେ ଚାଲିଛି ଭାଇ ଏଇଟା ସେ ଆପଣଙ୍କର 45,000 ଚାଲି ଲକ୍ଷ 45,000 ଚାଲି ଲକ୍ଷ 45,000 ସାର୍ 4,45,000 ଚାଲି ଲକ୍ଷ 45,000 ସାର୍ 4,45,000 ଚାଲି ଲକ୍ଷ 45,000 ସାର୍ 4,45,000 ଅସି ହଜାର ପ୍ରୋଫାଇଲ୍ ଡିପେଣ୍ଡ କରେ ଆଉ ଆଚ୍ଛା ଠିକ୍ ଅଛି ଫ୍ରେଣ୍ଡସ୍ ଆପଣ ତ ଦେଖୁଥିଲେ ବହୁତ ସାରା କଲେକ୍ସନ୍ ଆପଣ ଦେଖିଲୁ କାର୍ବଜାଜ୍ ଡଟ୍ କମ୍ରେ ଆପଣ ଦୁଇଟି ଷ୍ଟକ୍
फ्रेंड्स। नमस्कार।